ରାଜ୍ୟରେ 6 ଲକ୍ଷ SHG ଗ୍ରୁପ୍ ଅଛନ୍ତି। ସଦସ୍ୟ ଦେଖିଲେ ଏମାନଙ୍କ ସଂଖ୍ୟା 70 ଲକ୍ଷ ହେବ ଏବଂ ଏବେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ 125 କୋଟି ଟଙ୍କା ସୁଧ ଛାଡ଼ କରିଥିଲେ, ଋଣ ଉପରେ ସୁଧ ଛାଡ଼। କିନ୍ତୁ ତାପରେ ବିବାଦ ହେଲା ଏଇଥିପାଇଁ ଯେହେତୁ ବିଜେପି କହିଲା ଇଏ ଦୀନଦୟାଲ ଉପାଧ୍ୟାୟ ନ୍ୟାସନାଲ ରୁରାଲ ଲେଭେଲହୁଡ଼ ମିଶନ ଅନ୍ତର୍ଗତ ଏ ଯେଉଁ ଟଙ୍କା ଆସୁଛି ସେଇଥିରେ, ଏବଂ 125 କୋଟିରୁ କେନ୍ଦ୍ରର ଭାଗ ଏଥିରେ 88 କୋଟି ରହିବ, ରାଜ୍ୟର ଭାଗ 37 କୋଟି ରହିବ। ଏବଂ ଆକୁ ନେଇକି ମଧ୍ୟ ଆଜି ବିଜେପି ପ୍ରେସ୍ ମିଟ୍ କରିଥିଲା, ସରକାରଙ୍କୁ ଟାର୍ଗେଟ୍ କରିଛି। ଏବଂ ଗ୍ରାଉଣ୍ଡରେ ଯେତେବେଳେ ଆମ ପ୍ରତିନିଧି SHG ମହିଳାମାନଙ୍କୁ କିଛି ଜାଗାରେ ଭେଟିଥିଲେ, ସେ ଆଳି ହେଉ କିମ୍ବା ବାରିପଦା ହେଉ, ସେଠି ତାଙ୍କ ମଧ୍ୟରେ କ୍ଷୋଭ ରହିଛି ଯେ ପ୍ରକୃତରେ ସେ ଯେଉଁ ଟଙ୍କା ଋଣ ଆଣୁଛନ୍ତି ତାକୁ ସେମାନେ କେମିତି ୟୁଟିଲାଇଜ୍ କରୁଛନ୍ତି। ଅଭିଯୋଗ ଏଇଆ ହେଉଛି ଯେ ସେମାନେ SHG ନୁହନ୍ତି, ବରଂ କିଛି ଜାଗାରେ ସାହୁକାର ଭୂମିକା ତୁଲାଉଛନ୍ତି। ଗାଁରେ ଯେଉଁ ଟଙ୍କା ସେମାନେ ଆଣୁଛନ୍ତି ତାକୁ ସାହୁକାର ଭାବରେ ଅନ୍ୟ ଲୋକଙ୍କୁ ସୁଧ ଦେଉଛନ୍ତି, ଅଧିକ ଟଙ୍କା କେମିତି ସୁଧ ପାଇବେ ସେଇଥିପାଇଁ ସୁଧ ଦେଉଛନ୍ତି। ମୁଁ ଆପଣଙ୍କୁ ଶୁଣେଇବି କିଛି SHG ମହିଳାଙ୍କ କଥା ଶୁଣେଇବି, ତା ସହିତ ଗ୍ରାଉଣ୍ଡରେ ରାତିରେ ମଧ୍ୟ ଆମ ସହିତ SHG ମହିଳା କିଛି ରହିବେ ଆମ ସହିତ, ସିଏ ତାଙ୍କର ଅଭିଜ୍ଞତା ଆପଣଙ୍କୁ କହିବେ ଯେ ସେମାନେ କେତେ ସ୍ୱାବଲମ୍ବୀ କେତେ ସଶକ୍ତ ହୋଇଛନ୍ତି। ଆଲୋଚନାକୁ ଆସିବା, ପ୍ରଥମେ କିଛି ଫ୍ୟାକ୍ଟ ଉପରେ ନଜର ପକାନ୍ତୁ। ଯେଉଁ ଆମେ କହୁଛୁ ମିଶନ ସଶକ୍ତିକରଣ, ତା'ର କେମିତି ସାହୁକାର ଭୂମିକାରେ ଅଛନ୍ତି ବା ଯେଉଁ ଅଭିଯୋଗ ହେଉଛି ଟିକେ ଦେଖନ୍ତୁ। ନୂଆ ସାହୁକାର ଭୂମିକାରେ SHG ଗ୍ରୁପ୍ ଋଣ ନେଇକି ସୁଧ ବେପାର କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ଇଏ ଅଭିଯୋଗ ଆମର ନୁହେଁ, ଏ ମହିଳାମାନେ ହିଁ କରୁଛନ୍ତି। ଏବଂ ଏଠି ସେମାନେ ସ୍ୱାବଲମ୍ବିତ ହେଉନାହାନ୍ତି, ମୁଣ୍ଡ ପିଛା ଆୟ ମଧ୍ୟ ବଢ଼ୁନାହିଁ। କେମିତି ଦେଖନ୍ତୁ, 6 ଲକ୍ଷରୁ ମାତ୍ର 10% ଇଏ ରୋଜଗାରକ୍ଷମ ହୋଇଛନ୍ତି, ଇଏ ସରକାରୀ ଫିଗର। 6 ଲକ୍ଷ ଗୋଷ୍ଠୀରେ 70 ଲକ୍ଷ ମହିଳା ଅଛନ୍ତି ଏବଂ ସମସ୍ତଙ୍କୁ ସ୍ୱାବଲମ୍ବୀ କରାଯାଇଛି ବୋଲି ସରକାର ଦାବି କରୁଛନ୍ତି। ଏବଂ ମିଶନ ଶକ୍ତିର ବାର୍ଷିକ ରିପୋର୍ଟ କ'ଣ କହୁଛି, ସେ ରିପୋର୍ଟ ହିଁ ତା'ର ପୋଲ୍ ଖୋଲିଛି, ମୁଁ ବିସ୍ତୃତ ଭାବେ କହିବି ସେଇଟା ଆପଣଙ୍କୁ। 69,404 ଗ୍ରୁପ୍ ଏ 6 ଲକ୍ଷରୁ ସେମାନେ ରୋଜଗାରକ୍ଷମ ହୋଇଛନ୍ତି ବୋଲି ସରକାର ତାଙ୍କ ବାର୍ଷିକ ରିପୋର୍ଟରେ କହିଛନ୍ତି। ଏବଂ ଏଠି ଅପରପଟରେ ବିଜେପି କ'ଣ କହୁଛି ନା, କେନ୍ଦ୍ରର ଦୀନଦୟାଲ ଉପାଧ୍ୟାୟ ନ୍ୟାସନାଲ ରୁରାଲ ଲେଭେଲହୁଡ଼ ମିଶନ ଏଇଥିରେ ଋଣ ଆସୁଛି, ଯେଉଁଥିରେ କେନ୍ଦ୍ରର 75% ରହୁଛି ଏବଂ ରାଜ୍ୟର 25% ରହୁଛି। ମୋଟ 11% ସୁଧ ଛାଡ଼ରେ କେନ୍ଦ୍ରର ଭାଗ ରହୁଛି 7% ଏବଂ ଏଠି ରାଜ୍ୟର ଭାଗ 4% ରହୁଛି। ଏବଂ 125 କୋଟି ଋଣ ଯେଉଁ ଛାଡ଼ ହୋଇଛି, ସୁଧ ଛାଡ଼ ହୋଇଛି, ସେଥିରେ ବଡ଼ ବଡ଼ ବିଜ୍ଞାପନରେ ପୁରା ବାହାବା ବା ଶ୍ରେୟ ରାଜ୍ୟ ନେଇଛି। ଏବଂ ଏଥିରେ କେନ୍ଦ୍ରର 88 କୋଟି ଏବଂ ତାକୁ ଭୁଲି ଯାଇଛନ୍ତି ବୋଲିକି, କେନ୍ଦ୍ରର ଏଇ ଯେଉଁ ଅଂଶଧନକୁ ଭୁଲି ଯାଇଛନ୍ତି ବୋଲି ଅଭିଯୋଗ ବିଜେପି କରୁଛି। ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।